ନା କଣ କରୁଛୁ ଏଠି? ଏ ଗାଟା ଟିକେ ପୋଛୁଥିଲି ଆଉ। ଶୁଣୁ ଶୁଣୁ ମୋର ଗୋଟେ କଥା ଥିଲା। ତ କଣ କହୁଛୁ ତ? ସାଙ୍ଗ ପଇସା ପତ୍ର ଅସୁବିଧା ଟିକେ ଅଛି। ଗାଡିଟା ଆଣିଥିଲି ବର୍ଷେ ହବ, ଟିକେ ବୁଝୁ କୋଉଠି ବିକିଆ ଆଉ। ବୁଝିବି କଣ, ମତେ ଦେଇଦେ, ମୋର ଟିକେ ଦରକାର ଅଛି ଆଉ। ଓହୋ ସାଙ୍ଗ ନବୁ ତ ଗାଡି? ହଁ ସତରେ? ହଁ। ମୁଁ ୟାକୁ ବର୍ଷେ ହେଲା ଚଲେଇଛି, 1,40,000 ରେ କିଣିଥିଲି। ତୁ କେତେ କହୁଛୁ କହ, ତୋ ପଇସା ଅନୁସାରେ ଆଉ। ତୁ ତ କହୁଛୁ ଆକୁ ବର୍ଷେ ତଳେ କିଣିଥିଲୁ, ଆଉ ତୁ 1,40,000 ତୁ କିଣିଥିଲୁ। ଆର ତ ଦେଖିଲା ବେଳକୁ ଇଞ୍ଜିନ ଟା ଟିକେ କାମ ହବ, ସାଇଲେନ୍ସ ଟା ଟିକେ କାମ ହବ। ତୁ କିଣିଥିଲୁ ଯଦି 1,40,000 ମୁଁ ତତେ ସେଇ 80,000 ଟଙ୍କା ଦେଇପାରିବି ଆଉ। ତ ବର୍ଷେ ହେଲା ଗାଡି କିଣିଲୁ, ତୁ ତ ଗାଡି ଚଲଉଛୁ, ଗାଡି ତ ଯେତେବେଳେ ଖରାପ ହଉଛି ନୁହେଁ ଗ୍ୟାରେଜ ରେ ଦେଇ ଦଉଛୁ, କି ସଜାଡି ଦେଇକି ପଇସା କହିଦଉଛନ୍ତି, ତୁ ଦେଇକି ପଳେଇ ଆସୁଛୁ। ଆଉ ଆମେ ତ ଭାଇ ସବୁବେଳେ କାମ କରୁଛୁ, ଆମେ ଗାଡି ଦେଖିଦେଲେ ଜାଣିଯିବୁ ଗାଡି କଣ ଖରାପ ହେଇଛି କି ଭଲ ଅଛି କଣ ହେଇଛି ଆମେ ଜାଣିଯିବୁ ସବୁ। ଆଉ ଦେଇଦେଇ ମୁଁ ସେଇ 80,000 ଟଙ୍କା ଦେଇପାରିବି, ଆଉ ବେଶୀ ଦେଇପାରିବିନି। ତାକୁ କଣ କହୁଛୁ କହ ଆଉ। ପଇସା ପତ୍ର କିଛି ଅସୁବିଧା ବୋଲିକି ମୁଁ ଗାଡିଟା ବିକୁଛି, ବର୍ଷେ ହେଲା କିଣିଛି। ଆଉ ଏତିକି ବଜେଟ ରେ କଣ ହବ? ଆଉ ଟିକେ ବଢେଇବୁ, ମୁଁ ଯାଉଛି ମୋର କାମ ଅଛି, କାଲି ଆଇଲେ ମତେ କଣ କହିବୁ ଆଉ। ଗାଡି କଣ୍ଡିସନ ତ ଭଲ ଅଛି, କଣ କରିବି, ଗାଡି ରଖିବି ନା ବିକିଦେବି? ଆରେ ସାଙ୍ଗ, ତୁ ତ ଗାଡି ଗ୍ୟାରେଜ ରେ ଅଛୁ, ଗାଡି ଗୋଟେ ବୁଝିଲୁ, ମୋର ଦରକାର ଅଛି। ଏଇ ଗାଡିଟା ମୁଁ ବର୍ଷେ ହେଲାଣି କିଣିଛି, ଆଉ ବଜେଟ 1,00,000 ଅଛି। କଣ ନବୁ ଯଦି କହ, ମୁଁ ଏଇଟା ଦେଇଦେବି ଆଉ। ସାଙ୍ଗ ଏଇ ଗାଡି ଦେଖିଲେ ତ ଏତେ ଟଙ୍କା ଲାଗୁନି। ତାହେଲେ ତ 5,000 ଟଙ୍କା କମେଇକି ଦବୁ ଆଉ। ଆଉ ମତେ ଯିଏ ଗାଡି ଦେଇଥିଲା ସିଏ କହିଲା ଯେ 90,000 ଟଙ୍କା ନବ। ଆଉ ମୁଁ ଯେହେତୁ ତତେ ଗାଡି ବିକୁଛି, ମୁଁ ଟିକେ କିଛି ଲାଭ ରଖିବି ନା ନାଇଁ। ମୁଁ ତତେ 1,00,000 ରୁ 5,000 ଟଙ୍କା କମେଇକି 95,000 ଟଙ୍କା କହିଲି, ତୁ ସେ 30,000 ଟଙ୍କାରେ ଦବୁ ଆଉ। ସାଙ୍ଗ ତୁ ଏଠି ମନ ଦୁଃଖ କରି କାଇଁ ବଇଛୁ? ମୁନୁ ଠାରୁ ଗାଡିଟା କିଣିଥିଲି ତ, ସେ ଅଧିକା ରେଟ ରେ କହିଲା। ଆଉ ଚାଲୁ ଯିବା, ସିଏ କେତେ କହିଲା ଦେଖି ଆସିବା। ଆଇଲୁ। ଆରେ ମୁନୁ, ତୁ ଆକୁ ଗାଡିଟାକୁ କେତେ ରେଟ ରେ ଛିଣ୍ଡେଇଛୁ? ମୁଁ ଯୋଉ ଗାଡିଟା ଦେଇଥିଲି ସେଇ ଗାଡିଟା କି? ହଁ, ତୋରି ଗାଡିଟା ତାକୁ ବିକିଦେଲି ବା। ଆରେ ତୁ ମୁନୁ ଠାରୁ କେତେ ଟଙ୍କା କିଣିଥିଲୁ? ସେ ମତେ କହିଲା 95,000 ଟଙ୍କା। ଆରେ ମୁନୁ, ତୁ ଆଠାରୁ 95,000 ଟଙ୍କା ନେଲୁ, ତୁ ମତେ 80,000 କହିଲୁ। ତତେ ଆଉ କିଏ ଚିତା କାଟିବାକୁ ମିଳିଲାନି, ସାଙ୍ଗଟା ହେଇକି ତୁ ମତେ ଚିତା କାଟିଲୁ।